ଡେ ମିଲ୍ ର ଯେଉଁ ବ୍ୟବସ୍ଥା କରାହେଇଛି କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଏ ଯେଉଁ ଯୋଜନା କରାହେଇଛି ତାହା ପ୍ରତ୍ୟେକ ସ୍କୁଲରେ ପିଲାମାନଙ୍କୁ ପୋଷଣ ଖାଦ୍ୟ ଆକାରରେ ଦିଆଯାଉଛି। ଆଉ ସେ ବାବଦରେ କିଛି ଅନିୟମିତତା ହେଇଥିବାର ଦୁର୍ନୀତି ହେଇଥିବାର ଯେତେବେଳେ କଥା ଆସିଲା ଗତ 15 ତାରିଖରେ କୋରାପୁଟ ଜିଲ୍ଲାର ଜୟପୁର ସହରରେ ଏବଂ ଜୟପୁରର ଆଖପାଖ ଯେଉଁ ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ ଥିବା ଯେଉଁ ସ୍କୁଲ ମାନଙ୍କରେ ଏଭଳି ଏକ ଦୁର୍ନୀତିର ପର୍ଦ୍ଦାଫାଶ ଓଟିଭି ମାଧ୍ୟମରେ ପ୍ରଥମେ କରାଯାଇଥିଲା। ଏଥିରେ ମୋର କହିବା କଥା ହେଉଛି ଯେ ଏହି କଥାକୁ ନେଇକରି ଗତ 20 ତାରିଖରେ ବିଧାନସଭାରେ ମୁଁ ନିଜେ ତାହାର ଶୂନ୍ୟକାଳ ପ୍ରସଙ୍ଗରେ ଏ କଥାକୁ ମୁଁ ଉଠାଇଥିଲି ଏବଂ ସେଥିରେ ଶୂନ୍ୟକାଳ ପ୍ରସଙ୍ଗରେ ଯେଉଁ କଥା ଉଠାଯାଇଥିଲା ସେଥିରେ ସମ୍ପୃକ୍ତ ଯେଉଁ ଦୁର୍ନୀତି ହୋଇଛି ବୋଲି କଥା ଆସିଥିଲା। ଆପଣଙ୍କର ଗୋଟିଏ ବିଦ୍ୟାଳୟରେ ସାଧାରଣତଃ ଭାବରେ 50 କିଲୋ ଓଜନ ବିଶିଷ୍ଟ ବସ୍ତାମାନଙ୍କରେ ଅଖାମାନଙ୍କରେ ଆପଣଙ୍କର ଏ ମିଡ଼୍ ଡେ ମିଲ୍ ଚାଉଳ ସପ୍ଲାଇ ହୋଇଥାଏ ଏବଂ ସେଥିରେ ଯେତେବେଳେ ଓଟିଭି ମାଧ୍ୟମରେ ପ୍ରଥମେ ଖୁଲାସା ହୋଇଥିଲା ଏବଂ ସେଥିରେ ଗୋଟିଏ ଆପଣଙ୍କର ଡିଜିଟାଲ ଓଜନ ମାପକ ଯନ୍ତ୍ର ସାହାଯ୍ୟରେ ଯେତେବେଳେ ଓଜନ କରାଗଲା ସେ ବିଦ୍ୟାଳୟକୁ ଯାଇକରି ସେ ବିଦ୍ୟାଳୟ ଗୁଡ଼ିକର ନାଁ ମଧ୍ୟ ମୁଁ କହିବା ପାଇଁ ଚାହେଁ। ସେଗୁଡ଼ିକ ହେଉଛି ଗୋଟିଏ ହେଲା ଆପଣଙ୍କର ପାରାବଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ ଆଉ ଗୋଟିଏ ହେଉଛି ବିମଲା ପ୍ରାଥମିକ ବିଦ୍ୟାଳୟ ଏବଂ ଆଉ ଗୋଟିଏ ହେଉଛି ଡଗର ଛିଞ୍ଚି ପ୍ରାଥମିକ ବିଦ୍ୟାଳୟ। ଡଗର ଛିଞ୍ଚି ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର 10ଟା ବସ୍ତା ବା ଅଖାକୁ ଓଜନ କରାଯାଇଥିଲା 50 କିଲୋ ଓଜନର ଥିବା ବସ୍ତା ବା ଅଖାକୁ ସେଥିରେ ଆପଣଙ୍କର 46 କିଲୋ ଲେଖାଏଁ ଆପଣଙ୍କର ଓଜନ ଥିବା ବା 46 କିଲୋ ଚାଉଳ ଥିବାର ଦେଖାଯାଇଥିଲା ଏବଂ ଗୋଟିଏ 50 କିଲୋ ବସ୍ତା ବା ଅଖାରେ ଆପଣଙ୍କର 4 କିଲୋର ଆପଣଙ୍କର କମ୍ ଚାଉଳ ଥିଲା। ଏଣୁକରି ଯଦି ଗୋଟିଏ 50 କିଲିଆ ଚାଉଳ ବସ୍ତାରେ ଯଦି ଆପଣଙ୍କର 4 କିଲୋର ଚାଉଳ କମ୍ ରହିଲା ତାହେଲେ 1 କ୍ୱିଣ୍ଟାଲରେ ଆମର ସିଧାସଳଖ ଭାବରେ 8 କ୍ୱିଣ୍ଟାଲ 8 କିଲୋ ପର୍ଯ୍ୟନ୍ତ ଆମର ଚାଉଳ ସର୍ଟେଜ୍ ରହୁଛି। ଏବଂ ଆଉ କିଛି ବିଦ୍ୟାଳୟରେ ମଧ୍ୟ ଯେତେବେଳେ ଆପଣଙ୍କର ଜୟପୁର ସହରର ଓଜନ କରାହେଇଥିଲା ସେଥିରେ ମଧ୍ୟ 50 କିଲୋ ଓଜନର ବସ୍ତାରେ ଆମର ପାଖାପାଖି 2.5 କିଲୋରୁ 3 କିଲୋ ପର୍ଯ୍ୟନ୍ତ ଚାଉଳ ସର୍ଟେଜ୍ ଥିଲା। ଅର୍ଥାତ୍ ଏଥିରେ ରେଗୁଲାର ଭାବରେ ପେସାଦାର ଭାବରେ ସରକାରୀ ଯୋଗାଣକାରୀ ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଏହାକୁ ନିୟନ୍ତ୍ରଣ କରନ୍ତି ମ୍ୟାନେଜମେଣ୍ଟ କରନ୍ତି ଏବଂ ଏଇ ଯେଉଁ ମିଡ଼୍ ଡେ ମିଲ୍କୁ ଯେଉଁ କଣ୍ଟ୍ରାକ୍ଟରକୁ କଣ୍ଟ୍ରାକ୍ଟ ଦିଆହେଇଛି ଚାଉଳ ବଣ୍ଟନ କରିବା ପାଇଁ ସେମାନଙ୍କ ମାଧ୍ୟମରେ ଏଥିରେ ଗୋଟିଏ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ଭାବରେ ବାରି ହୋଇ ପଡ଼ିଥିଲା ଏବଂ ଏ କଥାକୁ ବିଧାନସଭାରେ ଅତି ଗୁରୁତର ସହ ଏକ ପ୍ରସଙ୍ଗ ଆକାରରେ ଉଠାଯାଇଥିଲା। ଯେତେବେଳେ ଏ ପ୍ରସଙ୍ଗକୁ ଆମେ ଜୋରଦାର କରି ଆମେ ଯେତେବେଳେ ଉଠାଇଲୁ ସେତେବେଳେ ସରକାର ଏହାକୁ ବାଚସ୍ପତି ଏହାକୁ ସମ୍ପୃକ୍ତ ବିଭାଗକୁ ଏହାର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏ ବାବଦରେ ଠୋସ୍ କାର୍ଯ୍ୟକ୍ରମ ନେବା ପାଇଁ ସେ କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଏଠି ସରକାର କ'ଣ କଲେ ନା ମାର ମାର ଭଣ୍ଡାରିଆକୁ ମାର। ଅର୍ଥାତ୍ ଯିଏ ପ୍ରକୃତରେ ଦୋଷୀ ଯିଏ ଏଥିରେ ଚାଉଳ ପ୍ରତି କ୍ୱିଣ୍ଟାଲରେ ପାଖାପାଖି 6-7 କିଲୋରୁ 8 କିଲୋ ପର୍ଯ୍ୟନ୍ତ ଯିଏ ମାନେ ଏଠି ଦୁର୍ନୀତି କରୁଛି ଅର୍ଥାତ୍ କମ୍ ଚାଉଳ ଦେଉଛି ତାକୁ ଧରିବା ବଦଳରେ ତା ଉପରେ ଇନଭେଷ୍ଟିଗେସନ୍ କରିବା ବଦଳରେ ଏଠି କ'ଣ କଲେ ନା ପ୍ରତି ଯେଉଁ ଆପଣଙ୍କର କ୍ଲଷ୍ଟର ଅଛି ସେଥିରେ ଯେଉଁମାନେ ଆମର ଅଛନ୍ତି CRCC ଅଛନ୍ତି CRCC ମାନଙ୍କୁ ସେଥିରେ ଆପଣଙ୍କର ଗୋଟିଏ ଅର୍ଡ଼ର ବାହାର କଲେ ଏବଂ ସେ ଅର୍ଡ଼ର କଲେ ଏଥିରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିକି ଏଇ ଯେଉଁ ଚିଠିଟି ମୁଁ ଦେଖାଉଛି ଆପଣଙ୍କୁ ଏ ଚିଠି ମାଧ୍ୟମରେ ସେମାନଙ୍କୁ ଆପଣଙ୍କର ଚିଠି ନମ୍ବର ମଧ୍ୟ ହେଉଛି 456 SPMU ଡେଟ୍ 21/7/2022 ଏ ହେଉଛି ଆପଣଙ୍କର ଗୋଟିଏ ଷ୍ଟେଟ୍ ନୋଡ଼ାଲ ଅଫିସର ହିସାବରେ ଆପଣଙ୍କର ଏଥିରେ ଶ୍ରୀ ସମ୍ବିତ କୁମାର ନାୟକ OS SAG ସିଏ ଗୋଟେ ଚିଠି କରିକିରି ସେମାନଙ୍କୁ ବଦଳି କରିବା ପାଇଁ ସେ ଗୋଟିଏ ଏଥିରେ ଗୋଟିଏ ସେ ନିଷ୍ପତ୍ତି ନେଲେ। ବଦଳି କରିଦେଲେ ସମାଧାନର ବାଟ ବାହାରିବ ଅର୍ଥାତ୍ ଏଥିରେ CRCC ମାନଙ୍କର କି ପ୍ରକାରର ଭୂମିକା ଅଛି ଏବଂ ଯେଥିରେ ଯେଉଁ କଣ୍ଟ୍ରାକ୍ଟର ଏଥିରେ ଯେଉଁ ସମ୍ପୃକ୍ତ ଅଛନ୍ତି ସେ କଣ୍ଟ୍ରାକ୍ଟର ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଗଲା ପ୍ରକୃତରେ ସେ ଚାଉଳ ଯେଉଁ କମ୍ ଦେଇଛନ୍ତି ସେ କଥା ତାଙ୍କୁ କାହିଁକି ତର୍ଜମା କରାଗଲା ନାହିଁ
ए कथा को गुरुत्व बिल्कुल दि न जाकर सी आर सी सी एवं मास्टर मान को बदली कराइले सहित एम को डिस्ट्रिक्ट अन्यत्र जगह को बदली करने सहित आपंकर डिसएंगेजमेंट करवाई आउ गोटे ये अर्डर आउ गोटे से कथी कहले जोटा कि जो माने डाटा एंट्री ऑपरेटर थिले एमडीएम स्कीम रो दायित्व जो माने ब्लॉक लेवल रे थिले सेमानंकु अन्यत्र अन्य ब्लॉक को बदली करिया पाई मध्य नीतिगत भाव रे सेमने गोटिए निष्पत्ति नै गले अर्थात एथिरे जो माने दोषी अछंती कि न अछंती किछि न जानी किछि सीआर सीसी मानंकु एवं आपनकर डाटा एंट्री ऑपरेटर मानंकु से बदली करै देले या द्वारा से भाविले जे कथाटी चापी हेई जीवो किंतु वास्तव रे या कथा नुहो केवल ओडिसा कोरापुट जिले रे केवल नुहो आपनकर बलांगीर जिले रे नुआपड़ा जिले रे एवं अन्यत्र जिले रे मध्य एभरी कथा वर्तमान सबू चारियाडे बारलाणी जो मानकु एठी दायित्व दिया हे छि चाउल जोगाण करिवारे चाउल बंटन करी स्कूल को पहुँचाइबारे प्रकृत रे सेमानकु फेयर वे रे करा जाइछि त ये भी गोटे प्रश्न आसुछि ना किछि निजर जना सुना किछि अंडरग्राउंड रो माने संपर्क थिबा किछि एथिरे कॉन्ट्रैक्टर मानकु संपृक्त करा जाइछि ए कथार जवाब मध्य राज्य सरकार रखिबार आवश्यकता अछि एणु आगामी दिन रे जदि एभरी एक हजार हजार क्विंटल एवं सारा ओडिसा रे ये गोटे महादुर्नीतिर पर्दाफाश होबा पई जाउथबा परिपेक्षीरे मु एठि आजि आपण मानको निकटरे एठि मु कहिया पई चाहूची राज्य सरकार को जणिया पई चाहूची याकु स्वतंत्र भावरे राज्य सरकार तदंत करिवे कि याकु विजिलेंस रे तदंत करिया पई दायित्व देबे कि आ जदि ससास नाही ताले आमे जानिबु जे ए महादुर्नीति रे राज्य सरकार तांकर ए विभाग एवं अन्य समस्त अधिकारी माने संपृक्त अछंती एवं ए दुर्नीति आगामी दिन रे निश्चित भावरे आहुरी व्यापक हम आई सरकार को आम चेत चाहूँ जे कि भाव में यह दुर्नीति को सरकार घंट गोड़ापी चेष्टा करुर्नीति को पर्दाफाश करने विधानसभा यहाँ उठला चापी देवाई चेष्टा करुँचर जहाँ जमापड़ी सरकार एटी जो साधुता देखा विकास चित्र कथा कौन सबु कथा को नहीं विश्वस्तरीय ऐतिहासिक कथा कौन आज किभली भाव में दुर्नीति पीसी कारबार एवं व्यापक भाव में आपंकर अर्थ हेरफेर जहाँकि मिस आपरेपेसन रहा आज उठू ए कथा को मुझे निश्चित भाव में आगामी दिन में यह प्रमाणित करुच्ची कि सरकार केवल फंपा मठिया साधुता कथा कौन विकास चित्र कौन एटी केवल दुर्नीति ही दुर्नीति चली पर्दाफाश होवार आवश्यकता अच्छी ए कथा को मुझे जोर देकर आज ये दाबी करुच्ची जे तुरंत यार पर्दाफाश करने विजिलेंस तदंत किभ भाव में तुरंत करा जाऊ धन्यवाद।